ଜାଗା ଫଟୋ ଉଠେଇ ଦେବା ସତକଥା ଯେ ଏଇ ଯେଉଁ କରୋନା ମହାମାରୀ ସମୟରେ ଆମେ ତ ପାଠପଢ଼ା ପାଇଁକି ଦେଖୁଛୁ ପିଲାମାନଙ୍କର ୟୁଟ୍ୟୁବ୍ ଭଲ ମନ୍ଦ କ୍ଲାସ୍ ଦେଖୁଛୁ, ଅଫ୍ଲାଇନ୍ରେ ବହି ବାଣ୍ଟିବା ଭଲ ମନ୍ଦ ଦେଖୁଛୁ, କିନ୍ତୁ ସିଏ କିଭଳି ଏମିତି ଏତେ ଦାୟିତ୍ୱବାନ ହୋଇକରି ଏମିତି କାମ କଲେ ଏଇଟା ଗୋଟେ ଚିନ୍ତାର ବିଷୟ। ତଥାପି ଆମେ ସେଇଟାକୁ ତଦନ୍ତ କରିବୁ, ତାକୁ ଦେଖି ସରକାରଙ୍କୁ ରିପୋର୍ଟ ଦେବୁ, ଯାହା ନିର୍ଣ୍ଣୟ ନିଆଯିବ।